Good morning guys. ଆଜିର ବ୍ଲଗ୍ଟା ଟିକେ ଡେରି ହେଇଗଲା ଅବଶ୍ୟ ଆଜି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆଉ ଆଜି ଆମର ଗଣେଶ ଠାକୁରଙ୍କର ହେଉଛି ଦୋମାଟି। ତାପରେ ବେଳାବେଳି ବି ମନ୍ଦିର କାମ ସରିଗଲାଣି, ଖେଚେଡ଼ି ସାଡ଼େ ବସିଛି। 11ଟା ବାଜିଲାଣି ଆସିକି ବା, ବେଳାବେଳି କ'ଣ, 11ଟା ବାଜିଲାଣି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ତ ରାକ୍ଷୀ ବାନ୍ଧି ସାରିଲେଣି ହାତରେ, ଦେଖିପାରୁଥିବେ। ଗୋଟେ ରାକ୍ଷୀ ଏଇଠି ଜଣେ ବାନ୍ଧି ଦେଇଛନ୍ତି ମନ୍ଦିରରେ, କାହିଁକିନା ହାତ ଖାଲି ଥିଲା ବୋଲି ବାନ୍ଧିଛନ୍ତି। ତାପରେ କହୁଥିଲେ କ'ଣ ଆଜି ଭଦ୍ରାକାଳ ଅଛି। ତାପରେ ଗୋଟେ ନାହାକଙ୍କୁ ପଚାରିକିରି କହିଲୁ, ସେ ଦେଖିଲା କହିଲେ, ମନା କଲେ, କହିଲେ ନା, ଏଇଟା ଭଦ୍ରାକାଳ ନାହିଁ ଆଜି। ଆଉ ଚତୁର୍ଦଶୀରେ ଯେଉଁ କ'ଣ ଚତୁର୍ଦଶୀ ଥାଏ, ସେଦିନ ହେଲେ ଭଦ୍ରାକାଳ ହୁଏ। ହେଲା, ଏଇଟା ପୂର୍ଣ୍ଣିମା, ଏଥିରେ ଭଦ୍ରାକାଳ ନାହିଁ। ତାପରେ ଆଜି ରୂପାଲି ତ ନାହିଁ, ରୂପାଲି ଭୁବନେଶ୍ୱର ପଳେଇଛି। ଆଉ ରାକ୍ଷୀ ପାଇଁ ପଇସା ପଠେଇଥିଲା, ରାକ୍ଷୀ ବି ଆଣିଛି। ରାକ୍ଷୀଟା ପିନ୍ଧିଦେବା। ରାତିରେ ପଠେଇଥିଲା, ମୁଁ ନେଇ ଆସିଛି। ଆଉ କ'ଣ କରିବ କେଜାଣି, ପଇସା ତ ମୋ ପାଖରେ ନାହିଁ, କ'ଣ ତାକୁ ମାଗିବ? ଯଦି ଗଲା ଆଜି। ତାପରେ ଆଉ ଘରେ ବି ଭଉଣୀ ଅପେକ୍ଷା କରି ବସିଥିବ। ଏଇଆ କଥା। ଆଉ ବାବା ନାହାନ୍ତି, ଏକୁଟିଆ ସବୁ କାମ ସାରି ଯିବାକୁ ପଡ଼ିବ। ଆଉ ତାପରେ ଖେଚେଡ଼ି ବି ବସିଯାଇଛି, ସେପଟେ ଖେଚେଡ଼ି ଫୁଟୁଛି। ଖାଇବି, ଖେଚେଡ଼ି ଇଏ କରିଦେଇକିରି, ବେଳାବେଳି ଦେଇଦେଇକିରି, ଆଳତି ରାତିରେ ତ ଆଇଲେ ସରଡ଼ା ହେବ। ଆଉ ବେଳାବେଳି କରିଦେଇକି ଯିବା। ଆଜି ରାକ୍ଷୀ ପୂର୍ଣ୍ଣିମାଟା ଡେରି କଲେ ଭଲ ନୁହଁ। ଆଜି ଆମ ଠାକୁରଙ୍କ, ସବୁ ଠାକୁରଙ୍କ ଦେହରେ ବି ରାକ୍ଷୀ ବନ୍ଧା ହେଇଛି ସମସ୍ତଙ୍କ ପାଖରେ। ଚାଲ ଯିବା, ଖେଚେଡ଼ିଟା ଇଏ କରିଦେବା। ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଖେଚେଡ଼ି ଫୁଟୁଛି। ଆଉ ଟିକେ ପରେ ଖେଚେଡ଼ି ହେଇଯିବ, ନୀତି ଦେଇଦେବା, ଯିବା। ସାଙ୍ଗମାନେ, ଦେଖିପାରୁଥିବେ ତିନି ମନ୍ଦିର ପହଡ଼ ପଡ଼ିଗଲା। ପାଣି ଦୁଇଟା ରଖିଥିଲି, ପାଣି ନେବା। ଆଉ ଚାଲ ଯିବା, ପୂଜା କରିଦେଇ ପଳେଇବା। ଗାଇସ୍, ସବୁ ପୂଜା ସରିଗଲା। ଆଉ ପାଣି ଦୁଇଟା ଜାର ରଖିଥିଲି, ଦେଖିଥିବେ, ପାଣି ଦୁଇଟା ଜାର ରଖିଥିଲି, ସେ ଜାର ଦୁଇଟା ଘରକୁ ଯିବ, ଲୋଡ଼ କରିଦେବା ଗାଡ଼ିରେ, ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଚକୋଲେଟ୍ ପଳେଇଲା ସମସ୍ତଙ୍କ ପାଇଁ। ଆଉ ଚାଲ ଯିବା। ଗାଇସ୍, ଦେଖିପାରୁଥିବେ ଆମର ଗଣେଶ ପୂଜା ଦୋମାଟି ଆଜି ଚାଲିଛି। ଦେଖିପାରୁଥିବେ ଆମର ମିସ୍ତ୍ରୀ, ଦେଖିପାରୁଥିବେ ପୁରା ଏକ ନମ୍ବର ମିସ୍ତ୍ରୀ। ଦେଖ, ଏଇଠି ତାସ ମାଡ଼ ହଉଛି। ଓଃ, ଦେଖିଲେ ମାନେ ଦେଖିପାରୁଥିବେ। ମୂଷା ଦୋମାଟି ହେଇନାହାନ୍ତି ନା, ଡାଇନେସର ପଛପଟୁ ହାତ ହଲଉଛି ବା। ଗାଇସ୍, ଦେଖିପାରୁଥିବ ଗିଫ୍ଟ ସବୁ ପଳେଇ ଆସିଛି। ଇଏ ହେଲା ଗିଫ୍ଟ ଆମର। ଗାଇସ୍, ଘରେ ଆସି ପହଞ୍ଚିଛି, ତାଙ୍କ ସବୁ ଗିଫ୍ଟ ସବୁ ପଳେଇ ଆସିଲା। ଆଉ ତାହେଲେ ଖାଇଦେବା, ଖାଇ ଦେଇକିରି ଯିବା ସବୁ ରାକ୍ଷୀ ବାନ୍ଧିବା। ଦେଖିବା କ'ଣ ଆଜି ହେଉଛି, ଦେଖିବା। ଫାଇନାଲି ଗାଇସ୍, ରେଡ଼ି ହେଇଯାଇଛି। ଆଉ ଆମର ସବୁ ଆଣିକି ଆସିଛନ୍ତି, ଦେଖିପାରୁଥିବେ। ଆଉ ସବୁ ରେଡ଼ି ହେଇକି ଥୁଆ ହେଇଛି। ସେଇଟା ହବନି, ସେଇ ଓଟୋ ଦିଆଯିବ। ଏଇ ଓଟ ଦିଆସିଲି ଭିତରେ ବି ଫରକ ପଡ଼ିବ। ଏ ମାନୁ ଆମର। ନା। ଦେଖିପାରୁଥିବେ। ଦେଖିପାରୁଥିବେ ଆମର ବାନ୍ଧୁଛନ୍ତି। କି ପତ୍ର ଆଣିଛି ଦେଖିଲ କଣ? ଫଟୋ ଉଠେଇଛି। ଭିଡ଼ିଓ ଜାଗା ଫଟୋ ଉଠେଇଦେବ। ମାରୁଛୁ। ଭଲ ଟାଇଟ୍ ହେଇଛି, ଉଠେଇଲୁ? ସାନମାନେ ଖନ୍ଦା ଖନ୍ଦା ଖାଉ। ଗଣ୍ଠି ବାନ୍ଧିଛି କହ। ତଥାସ୍ତୁ। ତା ଗିଫ୍ଟଟା ର। ଆଣିଛି ଆଉ। ହେଲା। ଆଉ ମୋର ଓଦାରେ କଣ? ଫାଇନାଲି ଗାଇସ୍, ରାକ୍ଷୀ ଭିଡ଼ା ସରିଗଲା ଆଉ ଯିବା ଆଉ ଗୋଟେ ଜାଗାକୁ ରାକ୍ଷୀ ଭିଡ଼ିବାକୁ। ଆଉ ମେଘ କ'ଣ ଟିକେ ଟିକେ ପକଉଛି, ଯିବା ଭିଡ଼ି ଦେଇ ଆସିବା। ଫାଇନାଲି ସେ ସାଙ୍ଗମାନେ, ଦେଖିପାରୁଥିବେ, ମେଘ, ରାକ୍ଷୀ ବନ୍ଧା ସରିଗଲା। ମେଘ ଟିକେ ଟିକେ ପକଉଛି। ଗୋଟେ ଜାଗା ଯାଇଥାନ୍ତେ ରାକ୍ଷୀ ବାନ୍ଧିବାକୁ। କ'ଣ କରିବା, ମେଘ ଟିକେ କମୁ, ଦେଖିବା କ'ଣ କରିବା। ଆଉ ଫାଇନାଲି ସାଙ୍ଗମାନେ, ଦୁଇଟା ରାକ୍ଷୀ ପୁଣି ବନ୍ଧା ହେଇଗଲା। ଆଉ ଗୋଟେ ଲାଷ୍ଟ ରାକ୍ଷୀ ଯିବା, ବାନ୍ଧି ଦେଇ ଆସିବା। ଚାଲ। ରାକ୍ଷୀ ଭିଡ଼ି ପଳେଇ ଯାଇଛି। କଣ କହୁଥିଲେ କହ? କହୁଛି ମୋ କମାଜି ମରିଯିବି ଯଦି ମୋ କଟା ହାତ ଅଛି ବୋଲି ସବୁ ହାଣିବ। ଫିଲ୍ମ ଦେଖି ଦେଖିନି ତା ମୁଣ୍ଡ ପୁରା ବାୟା ହେଇଗଲା। ଯାଇକି ଭିଡ଼ିକି ଆସିବ, ଦେଖିପାରୁଥିବେ, ଭିଡ଼ିକି ପଳେଇ ଆସିବ। ମାନେ ରାକ୍ଷୀ ଭିଡ଼ିକି ପଳେଇ ଆସିବେ। ଟିକେ ରୁହ, ଶୋଇପଡ଼ିବା। ଶୋଇକି ଉଠିବା, ଦେଖିବା ମନ୍ଦିରରେ ଆଜି କ'ଣ କାମ ଅଛି। ଚାଲ। ଏଇ ଆମର ଆଜି ମନ୍ଦିରରେ ଚୂଡ଼ା ଘଷା ହେବ। ଦେଖିପାରୁଥିବେ, ଚୂଡ଼ା ଘଷା ସବୁ ସାମଗ୍ରୀ ସବୁ ଥୁଆ ହେଇଛି। ଏ ପିଢ଼ାଟା ନେଇ ବସୁନ, ଏ ପିଢ଼ାଟା। ଗାଇସ୍, ମନ୍ଦିରରେ ଆସି ପହଞ୍ଚିସାରିଛେ। ଆଉ ମନ୍ଦିରରେ ଆଜି ଚୂଡ଼ା ଘଷା ଭୋଗ ହେବ। ସେ ଯେଉଁ ଆମର ଯେଉଁ ଥିଲେ ମାନେ ଇଏ ଥିଲେ, କ'ଣ କହିଲେ, ପୁଲିସ ଥିଲେ, ଆସି ତାଙ୍କର ଆଜି କ'ଣ ମାନସିକ କରିଥିଲେ ମାଆଙ୍କ ପାଖରେ, ଆଜି ଚୂଡ଼ା ଘଷା କରିବେ। ଆଉ ଆଳତି ସଜଡ଼ା ହେଇନି, ଚାଲ ଆଳତି ସଜାଡ଼ି ଦେବା, ଚାଲ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆଳତି ସଜଡ଼ା ସରିଗଲା। ଆଉ ପାଣି ଫାଣି ଆଣି ଥୁଆଥୁଇ କରିଦେବା। ଆଉ କର୍ପୂର ଅଇଁଠା ଦେଲା ବେଳକୁ ସେ ଉଡ଼ି ଯାଉଛି। ଆଉ ଆଳତି କଲା ବେଳକୁ କର୍ପୂର ଦିଆହେବ। ଆଉ ଦେଖିପାରୁଥିବେ, ନଡ଼ିଆ କୋରା ଚାଲିଛି ଏପଟେ। ବାପା ନଡ଼ିଆ କୋରା, ଅଦା ହେଉଛି ଛେଚା। ଚୂଡ଼ା ଘଷା ହେଉଛି। ବାଜଡ଼ ନଡ଼ିଆ କରୁଛନ୍ତି। ଯା ମୋ ଗଲା। 700 ଟଙ୍କା କେଜି ଯେ, 1400 ନାଇଁ? ଘିଅଟି। ହଁ। ନେ, ନେ। ହଁ, ଭିଡ଼ିଓ ଭିଡ଼ିଓ ଆମେ। ସେଦିନ 600 ଦିନ ନୁହଁ, ସଂକ୍ରାନ୍ତି ଦିନ ଆଉ ଯଦି ଶୁଣୁ ଶୁଣୁ। ଘିଅ ପୁରା ପେଟ୍ରୋଲ ଭଳିଆ ଦେଖାଯାଉଛି। ସବୁ ଯାକ ପକେଇଦେଲେ ପାଟି ବାନ୍ଧନି। ପୁରା। ହେଇନି ନା, ଆହୁରି ଘଷା ହବ। ଯେତେ ଘଷିଲା ଶୀତଳ ବହୁ। ଗୋଲମରିଚ ପଡ଼ିବ। ହେଲା। ହୁଁ। ସବୁ ଗେଣ୍ଡା, ସବୁ ଗେଣ୍ଡା, ଗୋଲମରିଚ, ଗୋଲମରିଚ ସବୁ। ସବୁ ହଁ, ଦେଖୁନ। ତମକୁ ସେ ମୁଁ ଟିକେ ରଖିଥିଲି ଯାହା, ସବୁ ବଗା, ସବୁ ବଗା। ଏତେ କାଇଁ? ବେଶୀ କଣ ହେଲେ ଭଲ? ଖାଲି ଯଦି ମା ଯଦି ଟିକେ ଦେବେ ଆଉ। ସିଏ ଆଇଛି କାହିଁ କହିବ? ଶୁଣ। ସାଙ୍ଗମାନେ, ଆଉ ଚୁଡ଼ା ଘାସ ସାଡ଼େ ସରିଗଲାଣି, ଆଉ ପାଣି ଫାଣି ନେଇ ଥୁଆଥୁଇ କରିଦେବା, ଆଉ ଆଳତି ହେବ ବେଳାବେଳି। ତାପରେ ଆଜି ମାଆଙ୍କ ପାଖରେ ଚୁଡ଼ା ଘଷା ସମସ୍ତ ସବୁ ତିନି ଚାରି ଠାକୁରଙ୍କ ପାଖରେ ଚୁଡ଼ା ଘଷା ଭୋଗ ହେବ। ଚାଲ। ଦେଖିପାରୁଥିବେ, ମାଆଙ୍କ ସବୁ ପୂଜା ସରିଗଲା ଆଉ ଏହା ଚୁଡ଼ା ଘଷା ଭୋଗ ଦିଆହେବ। ମହାବୀରଙ୍କ ମନ୍ଦିର ସେପଟ ମନ୍ଦିର ବି ସରିଯାଇଛି। ଚୁଡ଼ା ଘଷା ବାବା ନେଇଯାଇଛନ୍ତି। ଟିକେ ଚୁଡ଼ା ଘଷା ହେଇଛି। ଆଉ ଭୋଗ ନେଲ, ଆଉ କିଛି କହିବ? କ'ଣ ଆଜ୍ଞା? ସେ ଭିକାରୀ ଲୋକ ପଳେଇ ଦେବା ପାଇଁ ଗିନା ଧରିକିରି। ମୁଁ ଘରକୁ ଯାଅ। ଘର ପାଇଁ। କ'ଣ ନିଜେ ଏକାଥରେ ପୁରେଇ ଦେଇଥାନ୍ତା ଗାଡ଼ିଆ ଭିତରୁ, ସରିଲା। ଆଉ କାହିଁ ଆଉ ସେଠି ରଖିବ? ହେ, ସିଏ କେଜାଣି କିଏ? ଗୋଟେ କାର କଲା ନା? ଆଜିକାଲି କାହାର କରିବାଟା କେତେ? ନାଇଁ, ସେ ଗାଈ। କାଇଁ, କଣ ଭଲ ଲାଗିଲା କି? ଭଲ ଲାଗିଲା? ଧୂପକାଠି ଗୋଟେ ନେବି। ଆଉ ଦେଖିପାରୁଥିବେ, ଏତିକି ଅଛି, ଆଉ ସମସ୍ତେ ଏଇଠି ନେଇସାରିବ। ସାଙ୍ଗମାନେ, ଦେଖିପାରୁଥିବେ, ଚୁଡ଼ା ଘଷା ଠାକୁରଙ୍କର ସବୁ ବଣ୍ଟା ହେଉଛି, ଆଉ ମନ୍ଦିର ଆମର ସବୁ ଖୋଲା ଅଛି, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆଉ ଚୁଡ଼ା ଘଷା ସବୁ ବଣ୍ଟା ବଣ୍ଟି ସରିଗଲା, ଆଉ ମନ୍ଦିର ବି ପହଡ଼ ପଡ଼ିଗଲା, ଆଉ ଘର ପାଇଁ ବି ଟିକେ ଭୋଗ ରଖିଛନ୍ତି ବାବା, ଆଉ ନେଇଯିବା। ପଳେଇବା ଚାଲ ବେଳାବେଳି, 8ଟା ବାଜିବ ସେ ଆସିକିରି। ଚାଲ ସାଙ୍ଗମାନେ, ଦେଖିପାରୁଥିବେ, କ୍ଷୀର ନେଇ ପଳେଇ ଆସିଛି, ଆଉ କ୍ଷୀରଟା ଥୋଇଦେବା। ମାମା, ମାମା, ଆଜି କ'ଣ କରିବ ରୋଷେଇ? ହଁ, କ'ଣ କରିବ ରୋଷେଇ ଆଜି? ରୋଷେଇ ରୁଟି ହବ, ଡାଲମା ଅଛି ଖାଇବା। ହଉ, ଏ ତାହେଲେ ରୁଟି ଏଇଆ ହବ। ଆଉ ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ ଦବାଇ ଦେବେ, ଆଉ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।